ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟର ଉପସ୍ଥାପିକା ବିଜୟଲକ୍ଷ୍ମୀ। ବ୍ଲଗ୍ ୱିଥ୍ ବିଜୟଲକ୍ଷ୍ମୀକୁ ଆପଣମାନଙ୍କୁ welcome. ତ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ହଁ, ମୁଁ ମୟୂରଭଞ୍ଜିଆ। ମୟୂରଭଞ୍ଜର ବାସିନ୍ଦା ହିସାବରେ ନିଜକୁ ଗର୍ବ ଅନୁଭବ କରେ। କିଛି ଲୋକ ଅଛନ୍ତି, ମୋତେ କୁହନ୍ତି, ହେ ତୁମେ କ'ଣ କ'ଣକୁ କି ଗୋ କହୁଛ? ହଁ, ମୁଁ କି ଗୋ କହେ, କ'ଣକୁ କି ଗୋ କହେ। ସେଇଥିପାଇଁ ତ ମୋ ଭାଷା ମିଠା, ମୋ ସହର ମିଠା, ମୋ ସଂସ୍କୃତି ପରମ୍ପରା ସବୁକିଛି ମିଠା। ତ ମୁଁ ଆଜି ଆପଣମାନଙ୍କୁ ସେଇ ମୟୂରଭଞ୍ଜ ଜିଲ୍ଲା ସହିତ ସମ୍ପୃକ୍ତ ଏକ ଗଳ୍ପ ପ୍ରଦାନ କରିବାକୁ ଯାଉଛି, ଯାହାକି ଐତିହାସିକ ପଟ୍ଟଭୂମି ଉପରେ ଆଧାରିତ। ଅନେକ ବର୍ଷ ତଳର କଥା। ସେତେବେଳେ ମୟୂରଭଞ୍ଜରେ ରାଜୁତି କରୁଥିଲେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ସେ ଥିଲେ ଜଣେ ଜ୍ଞାନୀ, ଗୁଣୀ ଓ ଦୟାଳୁ ଶାସକ। ତାଙ୍କ ରାଜ୍ୟରେ ଜନତା ଖୁସିରେ ଥିଲେ। ଅନ୍ନ, ଜଳ, ଶିକ୍ଷା କୌଣସିଥିରେ ଅଭାବ ନଥିଲା। ମୟୂରଭଞ୍ଜ ସେହି ସମୟରେ କଳା, ସଂସ୍କୃତି ଓ ଶିଳ୍ପରେ ବିଶ୍ୱ ପ୍ରସିଦ୍ଧ ହେଉଥିଲା। ଶିମିଳିପାଳ ଜଙ୍ଗଲରେ ବାଘ, ହାତୀ ଓ ବିଭିନ୍ନ ପ୍ରାଣୀଙ୍କ ଆବାସ ଥିଲା। ଏହି ଜିଲ୍ଲା ପରିଚିତ ଥିଲା ତାର ଚାହାଳି, ପାଠଶାଳା, ମ୍ୟୁଜିକ୍ ବୋର୍ଡ଼ ଓ ରାଜବାଡ଼ି ପାଇଁ। ଦିନକର ଘଟଣା। ଏକ ଦୂତ ଆସି ଖବର ଦେଲା, ମହାରାଜ, ନିକଟବର୍ତ୍ତୀ ଜାତି ଗୋଟିଏ ଛୋଟ ଗ୍ରାମ ଉପରେ ଆକ୍ରମଣ କରିଛି। ରାଜା ଭଞ୍ଜଦେଓ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମୋର ଜନତା ଆମ ପରିବାର, ତାଙ୍କୁ କଷ୍ଟ ହେଉନାହିଁ। ଆମେ ସେମାନଙ୍କ ପାଇଁ ରକ୍ଷାବନ୍ଧନ କରିଛୁ। ସେ ଦଳବଳ ନେଇ ଯୁଦ୍ଧକ୍ଷେତ୍ରକୁ ବାହାରିଗଲେ। ସେ ନା କେବଳ ଜଣେ ରାଜା ଥିଲେ, ଅପିତୁ ଜଣେ ସୁଯୋଦ୍ଧା ଓ ଜନତାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଅନ୍ତଃକରଣର ଦେବତା ଥିଲେ। ଯୁଦ୍ଧ ଶେଷ ହେଲା। ମୟୂରଭଞ୍ଜ ବିଜୟୀ ହେଲା। ଗ୍ରାମ ରକ୍ଷା ପାଇଲା। ରାଜା ଭଞ୍ଜଦେଓଙ୍କ ବୀରତା ଓ ମହାନୁଭବତାକୁ ସମସ୍ତେ ମନେ ରଖିଲେ। ସେହିଦିନଠାରୁ ମୟୂରଭଞ୍ଜ ନୁହେଁ କେବଳ ଏକ ଅଞ୍ଚଳ, ଏହା ହେଲା ଏକ ଗୌରବମୟ ଇତିହାସର ନାମ। ଏହି ଇତିହାସ ଆମକୁ ଶିଖାଏ, ନେତୃତ୍ୱ ହେଉଛି ସେବା, ଅହଙ୍କାର ନୁହେଁ। ତ ମୁଁ ସେହି ପ୍ରଜାନୁରଞ୍ଜନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୀବନୀ ବିଷୟରେ କିଛି ଆଲୋକପାତ କରିବାକୁ ଚାହୁଁଛି। ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଓଡ଼ିଶାର ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କର ଜନ୍ମ 1870 ମସିହା ଡିସେମ୍ବର ମାସ 17 ତାରିଖରେ ମୟୂରଭଞ୍ଜର ବାରିପଦା ସହରରେ ହୋଇଥିଲା। ପିତା ଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଭଞ୍ଜଦେଓ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ପ୍ରଜାମାନଙ୍କୁ ନିଜ ପୁଅ ପରି ପାଳୁଥିଲେ। ପିଲାଦିନେ ରାମଚନ୍ଦ୍ର ଭଞ୍ଜଦେଓ ଅତି ଶାନ୍ତ, ସରଳ ଓ ମେଧାବୀ ଛାତ୍ର ଥିଲେ। ସେ ବାରିପଦା ସହରର ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ବିଖ୍ୟାତ ପଣ୍ଡିତ ଶ୍ରୀ ଗୋବିନ୍ଦ ମହାପାତ୍ର ତାଙ୍କର ଗୃହଶିକ୍ଷକ ଥିଲେ। ପିଲାଦିନରୁ ବାଳକ ରାମଚନ୍ଦ୍ର ପିତୃମାତୃହରା ହୋଇପଡ଼ିଥିଲେ। ତେଣୁ ତାଙ୍କର ଶିକ୍ଷାର ଦାୟିତ୍ୱ ତତ୍କାଳୀନ ଇଂରେଜ ସରକାରଙ୍କ ଉପରେ ନ୍ୟସ୍ତ ହୋଇଥିଲା। ଇଂରେଜ ସରକାର ତାଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି କରିଥିଲେ। ତାଙ୍କ ନାମ ଥିଲା ବ୍ରଟାଣ୍ଟ କ୍ରିଡ଼େଲ। ବାଳକ ରାମଚନ୍ଦ୍ର ଭବିଷ୍ୟତ ଜୀବନରେ ସୁନାମ ଅର୍ଜନ କରିବେ ବୋଲି ବ୍ରଟାଣ୍ଟ କ୍ରିଡ଼େଲ ସେତେବେଳେ ଜାଣିପାରିଥିଲେ। ଜଣେ ରାଜାପୁଅ ହିସାବରେ ବାଳକ ରାମଚନ୍ଦ୍ରଙ୍କ ମନରେ ଟିକିଏ ବି ଗର୍ବ ନଥିଲା। ସେ ତାଙ୍କ ସହପାଠୀଙ୍କ ସହିତ ଅତି ନିବିଡ଼ ଭାବରେ ମିଶୁଥିଲେ। ସେ ବାରିପଦାରେ ଶିକ୍ଷା ସମାପ୍ତ କରି କଟକସ୍ଥିତ ରେଭେନ୍ସା କଲିଜିଏଟ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ବି.ଏ. ପଢ଼ୁଥିବା ସମୟରେ ସେ ରାଜନୀତିରେ ପ୍ରବେଶ କରିବା ପରେ ଅଧ୍ୟୟନରୁ ବିରତି ନେଇଥିଲେ। 1892 ମସିହା ଅଗଷ୍ଟ ମାସ 15 ତାରିଖରେ ସେ ମୟୂରଭଞ୍ଜର ସିଂହାସନ ଆରୋହଣ କରିଥିଲେ। ଏହାପରେ ସେ ଛୋଟନାଗପୁର ରାଜ୍ୟର ରାଜକନ୍ୟା ଲକ୍ଷ୍ମୀ କୁମାରୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଥିଲେ। ମାତ୍ର ଅଳ୍ପ ବୟସରେ ମହାରାଣୀ ଲକ୍ଷ୍ମୀ କୁମାରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବାରିପଦା ସହରରେ ଏକ ଧର୍ମଶାଳା ପ୍ରତିଷ୍ଠା କରିଥିଲେ। ଏହାପରେ ସେ ଦ୍ୱିତୀୟ ବିବାହ କରିଥିଲେ। ସେ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି। କୁଷ୍ଠରୋଗୀମାନଙ୍କ ଚିକିତ୍ସା ପାଇଁ କୁଷ୍ଠାଶ୍ରମ, ରାଜ୍ୟରେ ବାଣିଜ୍ୟ ବ୍ୟବସାୟର ବୃଦ୍ଧି ପାଇଁ ସେ ରେଳପଥ ନିର୍ମାଣ କରିଥିଲେ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କ ସମୟରେ ପ୍ରଜାମାନେ ନିଜ ନିଜ ଜମିର ମାଲିକ ହୋଇଥିଲେ। ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ କୁଟୀର ଶିଳ୍ପମାନ ପ୍ରତିଷ୍ଠା କରିଥିଲେ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଥିଲେ। ସେ କେବେ ରାଗୁ ନଥିଲେ, ସବୁବେଳେ ପ୍ରଜାମାନଙ୍କୁ ଆଦର କରୁଥିଲେ। ସେ କହୁଥିଲେ, ସବୁ ଜିନିଷ ପ୍ରଜାମାନଙ୍କର, ମୋର ନୁହେଁ। ଇଂରେଜମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ସେ ନାନାବିଧ କାର୍ଯ୍ୟରେ ଲିପ୍ତ ଥିଲେ। ଗୁରୁଜନମାନଙ୍କୁ ସେ ସର୍ବଦା ଭକ୍ତି କରୁଥିଲେ। ବାରିପଦାର ସୌନ୍ଦର୍ଯ୍ୟବର୍ଦ୍ଧନ ଏବଂ ସର୍ବବିଧ ଉନ୍ନତି ପାଇଁ ସେ ଏକ ମ୍ୟୁନିସିପାଲିଟି ସ୍ଥାପନ କରିଥିଲେ। ସେଥିମଧ୍ୟରୁ ଜୁବ୍ଲି ଲାଇବ୍ରେରୀ, କୁଷ୍ଠାଶ୍ରମ, ଅନାଥାଶ୍ରମ ତାଙ୍କର ଅନନ୍ୟ କୀର୍ତ୍ତି। ମୟୂରଭଞ୍ଜ ସହରରେ ବାଣିଜ୍ୟର ବିକାଶ ପାଇଁ ସେ ରୂପସାରୁ ବାରିପଦା ପର୍ଯ୍ୟନ୍ତ ଛୋଟ ଲାଇଟ୍ ରେଲୱେ ଚଳାଇଥିଲେ। ତାଙ୍କ ରାଜ୍ୟରେ ଥିବା ଜଳପ୍ରପାତମାନଙ୍କରୁ ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ରାଜକୋଷରୁ 6 ଲକ୍ଷ ଟଙ୍କା ବ୍ୟୟ କରି ସେ ହଳଦିଆ ଓ ହଳଡିହଠାରେ ଦୁଇଟି ଜଳଭଣ୍ଡାର ସ୍ଥାପନ କରିଥିଲେ। ଖଣ୍ଡବିଖଣ୍ଡିତ ଉତ୍କଳର ଏକୀକରଣ ତଥା ଭାଷା ଭିତ୍ତିରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ ଯେଉଁ ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ସେ ଥିଲେ ତା'ର ଅନ୍ୟତମ ପୁରୋଧା। ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ କଟକସ୍ଥିତ ଉତ୍କଳ ସାହିତ୍ୟ ସମାଜ ଗୃହ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରେସ ଏବଂ କଟକ ମେଡ଼ିକାଲ କଲେଜକୁ ତାଙ୍କ ନାମରେ ନାମିତ କରାଯାଇଛି। ଏହିସବୁ ପାଇଁ ସେ ଦୟାବାନ ହୋଇ ଅର୍ଥ ପ୍ରଦାନ କରିଥିଲେ। ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଓଡ଼ିଆ ଜାତି ଚିରକୃତଜ୍ଞ। ଶେଷରେ 1912 ମସିହା ଫେବୃଆରୀ ମାସ 22 ତାରିଖରେ ଏହି ପ୍ରଜାନୁରଞ୍ଜନ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ମୃତ୍ୟୁ ହୋଇଥିଲା। 23 ଡିସେମ୍ବର 2020ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୟୂରଭଞ୍ଜରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ କରିଥିଲେ।